ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ କିଛି ଦିନ ହେଲା ଲଗାତାର ଭାବେ ଶୀତର ପରିମାଣ ବଢ଼ିଛି ଏବଂ ଯଦି ତାପମାତ୍ରା ଦେଖିବା ଆମେ ସର୍ବନିମ୍ନ ସ୍ତରରେ ରହିଛି। ରାଜ୍ୟର ସର୍ବନିମ୍ନ ସହର ଭାବେ ପରିଗଣିତ ହୋଇଛି ସୁବର୍ଣ୍ଣପୁର। ଶେଷ ତିନି ଦିନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ସକାଳ ଠାରୁ କୁହୁଡ଼ିର ଚାଦର ଢାପି ହୋଇଯାଉଛି ସାରା ସହର ତଥା ଗ୍ରାମାଞ୍ଚଳରେ ଥିବା ଗାଁମାନଙ୍କରେ ମଧ୍ୟ ଶୀତର ପରିମାଣ ବଢ଼ିଛି ଏବଂ ଶୀତକୁ ନେଇ ଯେଉଁ ବିଳମ୍ବରେ ଚଳିତ ବର୍ଷ ଶୀତ ଅଛି ତଥାପି ଶୀତକୁ ନେଇ ଲୋକେ ଟିକେ ଆତଙ୍କିତ ଅଛନ୍ତି। ଆଗକୁ ଆହୁରି ଶୀତ ଦିନ ଅଛି ତ କେମିତି ରହିବ କ'ଣ ରହିବ ତ ସିଧାସଳଖ ଆଲୋଚନା କରିବା। ଆମ ସହ କିଛି ବ୍ୟକ୍ତି ଅଛନ୍ତି, ଏଠାରେ ସକାଳର ଶୀତର ମଜା ନେଉଛନ୍ତି, ସେମାନେ ଜଗିଂ କରୁଛନ୍ତି, କିଏ କିଏ ଦୌଡ଼ୁଛି, କିଏ ଯୋଗ କରୁଛି, ତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଶୀତ ସୋନପୁରରେ କେତେ ପରିମାଣରେ ଶୀତ ହେଉଛି ବର୍ତ୍ତମାନ? ବର୍ତ୍ତମାନ ତ ଦୁଇ ଦିନ ହେଲା ଶୀତ ବହୁତ ଥିଲା, ଆଜି ଟିକେ ଶୀତ କମିଛି। ଶୀତରେ ଆମେ ମଜା ନେଉଛୁ, ସକାଳୁ ଆମର ଏନ୍ପିଟି ଏଥଲେଟ୍ ଏକାଡେମୀ ଛୁଆମାନେ ସବୁ ଆସୁଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ରେ ମଜା ନେଉଛୁ, ସାଇକେଲିଂରେ ମଜା ନେଉଛୁ, ଉପଭୋଗ କରୁଛୁ ଶୀତକୁ, ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଶୀତର ମଜା ନେଉଛନ୍ତି, ଜଗିଂ କରୁଛନ୍ତି, ଦୌଡ଼ୁଛନ୍ତି କିଛି ଲୋକ ଏବଂ ଯୋଗ ମଧ୍ୟ କରୁଛନ୍ତି। କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ଶୀତର ପରିମାଣ କେତେ ଅଛି? ଚଳିତ ବର୍ଷ ଯାହା ଆମେ ଅନୁମାନ କରୁଛୁ ଶୀତ ଟିକିଏ ବିଳମ୍ବରେ ଅଛି, ତ ଅଲଗା ବର୍ଷ ଅପେକ୍ଷା ଚଳିତ ବର୍ଷ କେମିତି ଅଛି? ଶୀତ ବିଳମ୍ବରେ ଆସିଲେ ବି ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଶୀତ ହେଉଛି, ବିଶେଷକରି ଓଡ଼ିଶାରେ ସୋନପୁରରେ ବେଶୀ ଶୀତର ଦାବ ରହିଛି। ତେଣୁକରି ସକାଳୁଆ ସକାଳୁଆ ଆମର ପିଲାମାନେ ସମସ୍ତେ ଆସିକରି ଏଠି ବ୍ୟାୟାମ କରୁଛନ୍ତି, ଜଗିଂ କରୁଛନ୍ତି, ଏବଂ ଏଇଟା ଆମର ଗୋଟେ ଅଛି ସୋନପୁରରେ ଇନଫିନିଟିଭ୍ ଏଥଲେଟିକ୍ ଏକାଡେମୀ, ଯିଏକି ତା'ର ମୁଖ୍ୟ ହେଡ୍କୋଚ୍ ହେଉଛନ୍ତି ଆମର କଲିମ ଭାଇ ଏବଂ ଆମର ସଭାପତି ବି ସତ୍ୟନାରାୟଣ ରାଓଙ୍କ ନେତୃତ୍ୱରେ ସବୁ ଚାଲିଛି। ସେକ୍ରେଟେରୀ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ଅଫିସିଆଲ ଷ୍ଟାଫ୍ ସବୁ ଚାଲିଛି ଏବଂ ଗାଁର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସି ସୋନପୁରରେ ରହି ଏସବୁ କାର୍ଯ୍ୟକ୍ରମ ଚାଲିଛନ୍ତି। ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଯାହାକି ଆମର ସବୁ ଡେଲି ଇନେ ପ୍ରାକ୍ଟିସ୍ କରାଯାଉଛି। ଯାହା କହୁଥିଲେ ପିଲାମାନେ ଏଠାରେ ରହିକରି ପ୍ରାକ୍ଟିସ୍ କରୁଛନ୍ତି, ସକାଳୁ ଜଗିଂ କରୁଛନ୍ତି ପଡ଼ିଆରେ ଏବଂ ଶୀତ ପାଇଁ ଯେଉଁ ଶାରୀରିକ ବ୍ୟାୟାମ ମଧ୍ୟ କରୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। କ'ଣ କହିବେ ଆଜ୍ଞା, ଅଲଗା ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତର ପରିମାଣ କେତେ ଅଛି ଏବଂ କ'ଣ କହିବେ ଝିଅ, ଶୀତ କେତେ ମାତ୍ରାରେ ହେଉଛି, ଆପଣମାନେ କେମିତି ତାହାକୁ ଏନ୍ଜୟ କରୁଛନ୍ତି? ବହୁତ ଶୀତ ଲାଗୁଛେ, ଲେକିନ୍ ମର୍ଣ୍ଣିଂ ୱାର୍କ କଲେ ବହୁତ ଭଲ ଲାଗୁଛେ। ସକାଳ ପହିଲେ ଆମେ ସବୁଦିନ 5ଟାରୁ ଉଠିକି ଇନ ମର୍ଣ୍ଣିଂ ୱାର୍କ କରୁଛୁ, ଦେହକୁ ସୁସ୍ଥ ରଖବା ଲାଗି ଆଉ କରୋନାରୁ। ଯାହା କହୁଥିଲେ ଦେହ ମଧ୍ୟ ସୁସ୍ଥ ରହିବ, କରୋନାରୁ ମଧ୍ୟ ରକ୍ଷା ପାଇବେ ଏବଂ ଯେଉଁ ପରିମାଣରେ ଶୀତ ହେଉଛି, ଅଲଗା କିଛି ଲୋକ ଗରମ ଚାର ମଜା ନେଉଛନ୍ତି, କିଛି ଲୋକ ଜଗିଂ କରୁଛନ୍ତି, କିଛି ଲୋକ ବ୍ୟାୟାମ କରୁଛନ୍ତି ଏବଂ ଏଇ ଛୋଟ ଶିଶୁମାନେ ପଡ଼ିଆକୁ ଆସିକି ସକାଳୁ ବ୍ୟାୟାମ କରୁଛନ୍ତି। କ'ଣ କହିବେ ଶୀତ କେତେ ମାତ୍ରାରେ ହେଉଛି, ଅଲଗା ବର୍ଷ ଅପେକ୍ଷା ବର୍ତ୍ତମାନ ଏ ବର୍ଷ ଶୀତ ପରିମାଣ କେତେ ଅଛି? ଅଲଗା ବର୍ଷ ନୁହଁ, ଏ ବର୍ଷ ଶୀତ ଟିକେ ଅଧିକା ଅଛି, ଆଉ ସେଥିଲାଗି ଆମେ ଦେଢ଼ ବର୍ଷ ଦୁଇ ବର୍ଷ ହେଲାନ ଆମେ ଆମର ଏକାଡେମୀ କରିକି ଛୁଆମାନଙ୍କୁ ଟ୍ରେନିଂ କରାଉଛୁ। ଭାରତ ଛୁଆମାନେ ବି ଆସିକରି ଅଛନ୍ତି, ଇନେ ରାଓ ଆଜ୍ଞାଙ୍କ ନେତୃତ୍ୱରେ ଆଉ ଆମର ପଲିମ ସାର୍ଙ୍କ ନେତୃତ୍ୱରେ ଇଏ ଟ୍ରେନିଂରେ ଚାଲିଛି, ଆଉ ଇନେ ସବୁକିଛି ଫ୍ରି ଅଛି ଆମର ଏକାଡେମୀରେ, ଇନଫିନିଟି ଏଥଲେଟିକ୍ ଏକାଡେମୀ ଆମର ଏଇଟା। ଯାହା କହୁଥିଲେ ଛାତ୍ରଛାତ୍ରୀମାନଙ୍କୁ ଆସି ଏଠାରେ ଟ୍ରେନିଂ ଦିଆହେଉଛି ବ୍ୟାୟାମ କରିବାକୁ ଏବଂ ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ଏବଂ ସନ୍ଧ୍ୟାରେ ଦୁଇ ସମୟରେ ତାଙ୍କୁ ବ୍ୟାୟାମ କରାଯାଉଛି ଏବଂ ଯେଉଁ ଯଦି ଶୀତକୁ ଦେଖିବା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ, କିନ୍ତୁ ଦିନ କିଛି ଦିନ ହେଲା ଲଗାତାର ଭାବରେ ଶୀତର ପରିମାଣ ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ଷ୍ଟାଡିୟମରୁ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ଡଟ୍ ଇନ୍।